ଏ କ'ଣ ସବୁ ଆଣିଲଣି? ଏକ ସରପ୍ରାଇଜ ଅଛି ତମ ପାଇଁ। ଓକେ। ମ୍ୟାଚ୍ ବକ୍ସଟେ କରାହେବ। ଏଇଟା ହେଉଛି ଗୋଟେ ସେଣ୍ଟେଡ୍ ଲିକ୍ୱିଡ। ଓକେ। ଠିକ୍ ଅଛି, କିଛି ସାରା ଡ୍ରପ୍ ଦିଆଯିବ ଏଠି। ହଁ। ଏତିକି ହେଇଯିବ କଫି। ଓକେ। ଆଉ ନଜରଟା ବାସ୍ ଏ ୱାଲ୍କୁ ରହିବା ଦରକାର। ଠିକ୍ ଅଛି। ଆଉ ମୁଁ ଯେତେବେଳେ କହିବି ରୁମ୍ର ଲାଇଟ୍ ବନ୍ଦ କରିବାର ଅଛି, ଓକେ। କାହିଁକିନା ଏଇଟା ଗୋଟେ ବେଡ୍ ଲାଇଟ୍ ହିସାବରେ ବି କାମ ଦେବ। ଏବେ ଏଇଟା କ'ଣ ହେଲା, ଏଇଟା ବି ଗୋଟେ, ଏଇଟା ନର୍ମାଲ୍ କ୍ୟାଣ୍ଡେଲ୍, ଏଇଟା ସେଣ୍ଟେଡ୍ କ୍ୟାଣ୍ଡେଲ୍ ନୁହଁ। ଠିକ୍ ଅଛି, ତ ମୁଁ ଏବେ କ୍ୟାଣ୍ଡେଲ୍କୁ ବନ୍ଦ କଲି, ଏବେ ୟା ଭିତରେ ପ୍ଲେସ୍ କଲି। ଓକେ। ମୁଁ କେହି ଦେଖିନଥିଲି ଫାର୍ଷ୍ଟ ଟାଇମ୍। ତ ଏବେ କ'ଣ ହେବ, ଏଇଟା ବର୍ନ ହେଲେ ଧୀରେ ଧୀରେ ଲିକ୍ୱିଡ୍ ଯେଉଁଟା ଅଛି ତ ଏଇଟା ସ୍ମେଲ୍ କ୍ରିଏଟ୍ କରିବ, ତ ରୁମ୍ ସ୍ମେଲ୍ ବି ହେବ। ଆଉ ତମ ପାଇଁ ସରପ୍ରାଇଜ୍। ये हीट है।